ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଘଟଗାଁରେ ଥିବା ମା ନଡ଼ିଆରାଣୀ ତାରିଣୀଙ୍କ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେବି। ଚାଲନ୍ତୁ ଦେଖିବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ସର୍ବପ୍ରଥମେ ନଲେଜ ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ। ତାରିଣୀ ମନ୍ଦିର ଓଡ଼ିଶାର କେନ୍ଦୁଝର ଜିଲ୍ଲାରେ ଥିବା ଘଟଗାଁ ଠାରେ ଏକ ଠାକୁରାଣୀ ମନ୍ଦିର। କୁହାଯାଏ, ସେ ପ୍ରଥମେ ବନବାଇ କନ୍ଧମାନଙ୍କ ଦ୍ୱାରା ପୂଜା ପାଉଥିଲେ। ପ୍ରକୃତରେ ମା ଦୁର୍ଗା ଦଶଭୁଜା ଓ ମା ତାରିଣୀ ଚତୁର୍ଭୁଜା। ମା ତାରିଣୀଙ୍କର ଚାରି ହସ୍ତ ମଧ୍ୟରୁ ବାମ ପଟ ଉପର ହାତରେ ସେ ଚକ୍ର ଧାରଣ କରିଥାନ୍ତି ଏବଂ ବାମ ପଟ ତଳ ହସ୍ତରେ ସେ ତ୍ରିଶୂଳ ଧାରଣ କରିଥାନ୍ତି। ସେହିପରି ସେ ଡାହାଣ ପଟ ଉପର ହସ୍ତରେ ଖଡ଼ଗ ଧାରଣ କରିଥାନ୍ତି ଏବଂ ତଳ ହସ୍ତ ଖାଲି ଥାଏ। ସେହି ତଳ ହସ୍ତରେ ସେ ନିଜର ପ୍ରିୟ ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। କିନ୍ତୁ ଚିତ୍ର ବା ମୂର୍ତ୍ତିରେ ଏହିସବୁ ଜିନିଷ ଦେଖିବା ପାଇଁ ପାଇବା ନାହିଁ, କାରଣ ଚିତ୍ରକାରମାନେ ନିଜ ନିଜ ପସନ୍ଦ ଅନୁସାରେ ସଜ୍ଜିତ କରିଥାନ୍ତି। ଏବେ ଜାଣିବା ମା ତାରିଣୀଙ୍କର ପୌରାଣିକ କଥା। ତ୍ରେତୟା ଯୁଗରେ ଭଗବାନ ରାମ ମାତା ସୀତାଙ୍କ ବନବାସ ସମୟରେ ଦୁଷ୍ଟ ରାବଣ ସୀତାଙ୍କୁ ହରଣ କରି ନେଇଯାଇଥିଲେ। ହରଣ କରି ନେଇଯିବା ପରେ ଭଗବାନ ରାମ ମା ଦୁର୍ଗାଙ୍କୁ ଆରାଧନା କରିଥିଲେ। ଭଗବାନ ରାମଙ୍କ ପୂଜାରେ ସନ୍ତୁଷ୍ଟ ହୋଇ ମା ଦୁର୍ଗା ଶୂନ୍ୟବାଣୀ କରିଥିଲେ ଯେ ମୁଁ ତୁମ ସମ୍ମୁଖରେ ମା ତାରିଣୀ ରୂପରେ ପ୍ରକାଶିତ ହେବି, ମାତ୍ର ତୁମେ ଯଦି ମୋତେ ଦେଖିବା ପାଇଁ ଚେଷ୍ଟା କରିବ, ମୁଁ ପାଷାଣରେ ପରିଣତ ହୋଇଯିବି। ଦେବୀଙ୍କ ବାଣୀ ଶୁଣି ଭଗବାନ ରାମ ଧ୍ୟାନଭଗ୍ନ ହେଲେ। ଦେବୀଙ୍କ ଉପସ୍ଥିତିକୁ ଅନୁଭବ କରି ମାତାଙ୍କ ଚରଣ ସ୍ପର୍ଶ ସମୟରେ ଅଜ୍ଞାତରେ ଆଖି ଖୋଲି ଯାଇଥିଲା। ଦେବୀଙ୍କୁ ଦେଖିପାରିଥିଲେ ଭଗବାନ ଶ୍ରୀରାମ। ମାତ୍ର ଦେବୀଙ୍କ ଶୂନ୍ୟବାଣୀ ଅନୁସାରେ ସେ ପାଷାଣରେ ପରିଣତ ହୋଇଯାଇଥିଲେ। ସେହି ଦିନଠାରୁ ମାତା ଦୁର୍ଗା ମା ତାରିଣୀ ରୂପରେ ପୂଜା ପାଇଲେ। ଏବେ ଜାଣିବା ମନ୍ଦିରର କିମ୍ବଦନ୍ତୀ। ଅନେକ ବର୍ଷ ପୂର୍ବେ କେନ୍ଦୁଝର ରାଜା ଥିଲେ ତ୍ରିଲୋଚନ ଭଞ୍ଜ ଏବଂ ତାଙ୍କ ପୁତ୍ରଙ୍କ ନାମ ଥିଲା ଗୋବିନ୍ଦ ଭଞ୍ଜ। ଗୋବିନ୍ଦ ଭଞ୍ଜ ମା ତାରିଣୀଙ୍କର ପ୍ରିୟ ଭକ୍ତ ଥିଲେ। 1480 ମସିହାରେ ରାଜା ତ୍ରିଲୋଚନ ଭଞ୍ଜଙ୍କ ମୃତ୍ୟୁ ପରେ କେନ୍ଦୁଝର ରାଜା ଗୋବିନ୍ଦ ଭଞ୍ଜ ହୋଇଥିଲେ। ରାଜକାର୍ଯ୍ୟରେ ବ୍ୟସ୍ତ ଯୋଗୁଁ ମାଙ୍କୁ ପୁରୀରୁ କେଉଁଝରକୁ ନ ଆଣିପାରିବାରୁ ରାଜା ବହୁତ ଦୁଃଖ ଅନୁଭବ କରୁଥିଲେ। ମା ତାରିଣୀ ପ୍ରିୟ ଭକ୍ତ ଗୋବିନ୍ଦଙ୍କ ମନର କଥା ବୁଝିପାରିଥିଲେ। ଅଳ୍ପ ଦିନ ପରେ ପୁରୀ ରାଜା ପୁରୁଷୋତ୍ତମ ଦେବ ଗୋବିନ୍ଦ ଭଞ୍ଜଙ୍କୁ ପୁରୀ ଡକାଇଥିଲେ। ଗୋବିନ୍ଦ ଭଞ୍ଜ ନିଜର ଇଚ୍ଛା ରାଜା ପୁରୁଷୋତ୍ତମଙ୍କୁ ଜଣାଇଥିଲେ। ସେ କହିଥିଲେ କାଞ୍ଚିରୁ ଆଣିଥିବା ମା ତାରିଣୀଙ୍କୁ ନିଜ ସହ କେଉଁଝର ନେବା ପାଇଁ। ରାଜା ପୁରୁଷୋତ୍ତମ ଦେବ କହିଥିଲେ, ମା ତାରିଣୀ ତ ପାତାଳୀ, ତୁମେ ତାଙ୍କୁ କିପରି ନେବ? ମାତ୍ର ଏଥିରେ ନିରାଶ ନ ହୋଇ ଗୋବିନ୍ଦ ଭଞ୍ଜ ଯାଇ ମାତାଙ୍କ ପାଖରେ ପୂଜା କରିଥିଲେ। ସେହି ଦିନ ରାତିରେ ମା ତାରିଣୀ ପୁରୁଷୋତ୍ତମ ଦେବଙ୍କ ସ୍ୱପ୍ନରେ କହିଥିଲେ, ମୋର ପ୍ରିୟ ଭକ୍ତ ଗୋବିନ୍ଦ ଭଞ୍ଜଙ୍କୁ କେଉଁଝର ନେବା ପାଇଁ ଅନୁମତି ଦେ। ରାଜା ପୁରୁଷୋତ୍ତମ ଦେବ ସକାଳୁ ମା ତାରିଣୀଙ୍କୁ କେଉଁଝର ନେବା ପାଇଁ ରାଜା ଗୋବିନ୍ଦ ଭଞ୍ଜଙ୍କୁ ଅନୁମତି ଦେଲେ। ମାତ୍ର ମାଙ୍କୁ କେମିତି କେଉଁଝର ନେବେ, ତାହା ଭାବି ପୁଣି ଗୋବିନ୍ଦ ଭଞ୍ଜ ପୂଜା କରିଥିଲେ। ମା ଶୂନ୍ୟବାଣୀ କଲେ, ମୁଁ ଯେପରି କାଞ୍ଚିରୁ ପୁରୀକୁ ଘୋଡ଼ାରେ ଆସିଥିଲି, ତୋ ସହିତ ସେହିପରି ଘୋଡ଼ାରେ ଯିବି। ଘୋଡ଼ା ଚାଲିଲେ ତୁ ମୋ ପାଦର ରୁଣୁଝୁଣୁ ଶବ୍ଦ ଜାଣିପାରିବୁ, ମାତ୍ର ତୁ ଯଦି ପଛକୁ ଘୂରି ଚାହିଁବୁ, ତେବେ ମୁଁ ପାଷାଣରେ ପରିଣତ ହୋଇଯିବି। ତା ପରଦିନ ଗୋବିନ୍ଦ ଭଞ୍ଜ ଚାଲିଲେ କେଉଁଝର ଅଭିମୁଖେ। ପଛେ ପଛେ ମା ତାରିଣୀ ମଧ୍ୟ ଘୋଡ଼ାରେ ଚାଲିଥାନ୍ତି। ମା ତାରିଣୀଙ୍କର ଲୀଳା ଏମିତି ଥିଲା ଯେ କେଉଁଝର ମଧ୍ୟସ୍ଥଳରେ ସେ ମାୟା ବିସ୍ତାର କରିଥିଲେ। ଗୋବିନ୍ଦ ଭଞ୍ଜଙ୍କ ଘୋଡ଼ା ମଧ୍ୟ ଆଗକୁ ଗଲା ନାହିଁ ଓ ମା ତାରିଣୀଙ୍କର ପାଦର ରୁଣୁଝୁଣୁ ଶବ୍ଦ ମଧ୍ୟ ଶୁଣାଗଲା ନାହିଁ। ଗୋବିନ୍ଦ ଭଞ୍ଜ ବିଚଳିତ ହୋଇ ପଛକୁ ଚାହିଁଦେଲେ। ଦେଖିଲେ ମା ଘୋଡ଼ାରେ ବସିଛନ୍ତି। ମାଙ୍କ ଶୂନ୍ୟବାଣୀ ଅନୁଯାୟୀ ସେ ପାଷାଣରେ ପରିଣତ ହୋଇଗଲେ। ସେହି ଦିନଠାରୁ ସେହି ଶାଳବଣରେ ମା ତାରିଣୀ ପୂଜା ପାଇ ଆସୁଛନ୍ତି। ଏବେ ଜାଣିବା ଘଟଗାଁ ନାମକରଣ। ପ୍ରାକୃତିକ ସୌନ୍ଦର୍ଯ୍ୟଭରା ଜଙ୍ଗଲ ମଧ୍ୟରେ ରହି ମାଙ୍କର ଯଥାବିଧି ଭାବରେ ଦେଉରୀମାନେ ପୂଜା ଅର୍ଚ୍ଚନା କରୁଥିଲେ। ମାତ୍ର ସମୟ ସମୟରେ ପୂଜକ ପରିବାରରେ କେହି ଜନ୍ମ ବା ମୃତ୍ୟୁ ମୁଖରେ ପଡ଼ିଲେ ପୂଜା ବାଧାପ୍ରାପ୍ତ ହେଉଥିଲା। ଦୁର୍ଗମ ଜଙ୍ଗଲରେ କେହି ବ୍ରାହ୍ମଣ ନ ମିଳିବାରୁ ରାଜା ଗୋବିନ୍ଦ ଭଞ୍ଜ ଚିନ୍ତିତ ରହୁଥିଲେ। ଭକ୍ତର କଷ୍ଟ ମା ବୁଝିପାରି ସ୍ୱପ୍ନରେ କହିଲେ, ଗୋଟେ ମାଟି ଘଟରେ ଗୋଘୂର୍ଣ୍ଣ ପୂର୍ଣ୍ଣ କରି ମୋର ଆସ୍ଥାନ ନିକଟରେ କୁସୁମ ଗଛରେ ବାନ୍ଧିଦେବୁ। ଦେହୁରୀ ପୂଜା ଶେଷରେ ସେହି ପୂଜା ପାଣିକୁ ପ୍ରତିଦିନ ସେହି ଘଟରେ ଛିଞ୍ଚିବ। ସେ ଅଶୌଚ ସମୟରେ ସେହି ଘଟରୁ ଟିକିଏ ଘିଅ ପାତ୍ରରେ ନେଇ ପାନ କରିବ ଓ ଆଉ ଟିକିଏ ଘିଅର ଦୁବଘାସ ବୁଡ଼ାଇ ମୁଣ୍ଡରେ ଛିଞ୍ଚିବ। ସେହି ଦିନଠାରୁ ଘିଅ ଘଟ ବନ୍ଧା ହେବା କାରଣରୁ ମାଙ୍କ ପୀଠର ନାମ ହେଲା ଘଟଗାଁ। ଆପଣମାନଙ୍କୁ ଆମର ଭିଡ଼ିଓ କେମିତି ଲାଗିଲା, ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଓ ଅଧିକରୁ ଅଧିକ ସେୟାର କରନ୍ତୁ।